ସବୁଜବାଦୀ ଯୁଗ କହିଲେ ଆମେମାନେ ସାଧାରଣ ଅର୍ଥରେ ବୁଝିବା ସବୁଜ ଯୁଗର ସମୟସୀମା ହେଉଛି 1921 ମସିହାରୁ 1935-37 ମସିହା ପର୍ଯ୍ୟନ୍ତ ଏ ଯୁଗର ପ୍ରଭାବ ଦେଖିବାକୁ ମିଳିଥିଲା। ଯୌବନ ପ୍ରେମକୁ କେନ୍ଦ୍ର କରି ସବୁଜ ସାହିତ୍ୟର ଆଦ୍ୟ ଶଙ୍ଖ ବାଜିଥିଲା। ଯୌବନର ଆହ୍ୱାନରେ ଏମାନେ ଇଂରାଜୀ ସାହିତ୍ୟର ରୋମାଣ୍ଟିକ୍ ଯୁଗର କାବ୍ୟ ଚେତନା ଦ୍ୱାରା ବିଶେଷତଃ ପ୍ରଭାବିତ ହୋଇଥିଲେ ଏବଂ ରବୀନ୍ଦ୍ରନାଥଙ୍କର ଇନ୍ଦ୍ରିୟୋତ୍ତର ଭାବଧାରା ଦ୍ୱାରା ବିଶେଷ ପ୍ରେରିତ ହୋଇଥିଲେ। ତେଣୁ ସବୁଜ ସାହିତ୍ୟ ଥିଲା ଏ ଉଭୟ ଭାବଧାରା ଏକ ସମନ୍ୱିତ ରୂପ। ସବୁଜ ଯୁଗର ମୁଖ୍ୟ କବିମାନେ ହେଉଛନ୍ତି କାଳିନ୍ଦୀଚରଣ ପାଣିଗ୍ରାହୀ, ଶରତଚନ୍ଦ୍ର ମୁଖାର୍ଜୀ, ଅନୁରାଧା ଶଙ୍କର ରାୟ, ବୈକୁଣ୍ଠନାଥ ପଟ୍ଟନାୟକ, ହରିହର ମହାପାତ୍ର, ସାରଳା ଦେବୀ ଇତ୍ୟାଦି। ଯଦି ମୋର ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ନିଜସ୍ୱ ଅଭିମତ ନିଶ୍ଚିନ୍ତ ରଖିବେ।